ଆସନ୍ତୁ ସାଙ୍ଗମାନେ ଆଜି ସୁଜୁନା ଶାଗ ସହିତ ଲାଉ ପକେଇକି ଭାଜିବା କେମିତି ଲାଗୁଛି କହିବେ। ଚିରି ଦେବା ଆଗରୁ ଚିଠି ଥରେ ପଢ଼ି ଦେଖ, ଭୁଲି ଯିବା ଆଗରୁ ଆଉ ଥରେ ଭାବି ଦେଖ। ଭଲ ପାଇ କିଏ କାହାକୁ ଠକିଛି, ଭଲ ପାଇ କିଏ କାହାକୁ ଠକିଛି, ନିଜକୁ ପଚାରି ଦେଖ, ଆଉ ଥରେ ଭାବି ଦେଖ। ଚିରି ଦେବା ଆଗରୁ ଚିଠି ଥରେ ପଢ଼ି ଦେଖ, ଭୁଲି ଯିବା ଆଗରୁ ଆଉ ଥରେ ଭାବି ଦେଖ। ଭଲ ପାଇ କିଏ କାହାକୁ ଠକିଛି, ଭଲ ପାଇ କିଏ କାହାକୁ ଠକିଛି, ନିଜକୁ ପଚାରି ଦେଖ, ଆଉ ଥରେ ଭାବି